ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ କାଢ଼ି ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ କରିବା ଉଦ୍ୟମକୁ ଜିଲ୍ଲାରେ ପ୍ରବଳ ବିରୋଧ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁନ୍ଦରଗଡ଼ ଗସ୍ତ ସମୟରେ ଏହି ବକ୍ତବ୍ୟ ଦେବା ପରେ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ବିଭିନ୍ନ ରାଜନୈତିକ ଦଳ ସହ କେତେକ ସଂଗଠନ ଏଥିରେ ଦୃଢ଼ ପ୍ରତିବାଦ କରିଛନ୍ତି ଏହି ବକ୍ତବ୍ୟକୁ ବିରୋଧ କରି କଂଗ୍ରେସ ଦଳ ରାଜରାସ୍ତାକୁ ବାହାରିଛି ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଷ୍ଟାଡିୟମ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା କଂଗ୍ରେସର ବରିଷ୍ଠ ନେତା ଏବଂ ସଦସ୍ୟମାନେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ କଂଗ୍ରେସର ବରିଷ୍ଠ ନେତା ରାଜକିଶୋର ଷଡ଼ଙ୍ଗୀ ବେଣୁମାଧବ ତ୍ରିପାଠୀ ନିମୟଚରଣ ନାୟକ ପ୍ରଣବ ସିଂ ସହ ସମେତ ବହୁ ନେତା ବିକ୍ଷୋଭରେ ସାମିଲ ଥିଲେ